YouTube channel. आशा कर आपने समस्ते बहुत ही बढ़िया थे मु तो पूरा सुपर अच्छी तो आपण मैंने तो थंबनेल देखना जाणी थे कि आम भवानीपाटना न्यू रेस्टोरेंट गोटे खोली जहाँ ना हो ग्रीन पाराडाइज सो मु तो जाना खाई सारे ना बिरयानी बहुत टेस्ट बनाऊँच मु तो खाली बिरयानी ही टेस्ट कर तो मत तो बहुत ही बढ़िया लगला बोधे आपण मैंने जी जी आपण मन को भी बहुत बढ़िया लगा सो आपण मैंने भी जातु तो मो वीडियो बनई से दिन सब तो आपण मैंने देखु तो आम डेरी न करना चलो आम रेस्टोरेंट रो वीडियो देखा सो चलो हाय राजू भाई हाय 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 एंड भी तो बाहर बा कथा कोचे एंदा कर दे मुनु कर दे छे एबे हमें कहे इसचू ग्रीन पैराडाइज तो एबे हमें ग्रीन पैराडाइज आइसचू न्यू रेस्टोरेंट गोटे खुल छे सो चलन देखवा तो चलो देखवा कि रेस्टोरेंट केनता अच्छे और रेस्टोरेंट रो खाना केनता अच्छे चलो আমার বিরিয়ানি আসি গলা চারটা বিরিয়ানি ওই গোটা অন্ডা দুইটা গোটা অন্ডা দুইটা তিনটা দুইটা অন্ডা ফার্স্ট খুব ঠান্ডা লাগুছে एंड एवे समस्ते बिरयानी खाई के ना टेस्ट करे के ना बिना हाथ दे के ना तीन लोग खाओ छ तो चलो हमें हाथ दे चल लो
ଚଲା ଚିକେନ କାଣା ଚାମଚରେ ଖାଇବୁ କେ ମୋ ହାତ ଥରୁଛି ଥଣ୍ଡାରେ ଛି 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 ଭିଡ଼ିଓ ନେଇ ହେଇପାରିଲା ସବକୁ ଟିକେ ଟିକେ ରିଭ୍ୟୁ ଦିଅ ଫାଷ୍ଟ ରାଜୁ ଭାଇ ଗୋଟା ନବା ଭଲ ଅଛି ସ୍ପୁନ୍ ଧରିକି ନା ଖା ସରି ମୋର କ୍ୟାମେରା ଟିକେ ହଲୁଥିବାର ବିକଜ କହ ଜଲ୍ଦି ଟେଷ୍ଟ କରିକି ନା ରିଭ୍ୟୁ ଦେ ଭାଇ ଖାଇ ସାରିଲେ ନା ଭାଇ କୁହ ହାଇଦ୍ରାବାଦୀ ଦମ୍ ବିରିୟାନୀ ତମର ଓକେ ମୁଁ ନାଇଁ ଖାଇବା ତ ଦେଖୁଛ ଏକା ଏକା ସବୁ ଖାଇଲା ନା ଏ ଥଣ୍ଡା ଲାଗୁଛି ସେଥିପାଇଁ ମୋ ଭଏସ୍ ଟିକେ ଅଲଗା ଶୁଭୁଥିବା ଥରି ଥରିକି ନା ସୋ ଚାଲ ମୁଁ ଖାଇ ଆସିଛି ତାପରେ ଫିର୍ କଥା ହେବା ତମେ ଭିଡ଼ିଓ କରିଛ କ୍ୟାମେରା କେମିତି ଧରିଛ କେନ୍ତା ଧରିଛ ଖେଳୁଛ ନୂଆ ଫ୍ରେମିଂ ଆଉ ଶୁକ୍ଲମ ଖାଇକିନା କେମିତି ଲାଗ୍ଲା ବିରିୟାନୀଟା ଗୋଟେ ପ୍ଲେଟ୍ ଗୋଟେ ବଡ଼ ମଣିଷ କେ କାଟିଲେ ବହୁତ କଷ୍ଟ ପାଞ୍ଚ ବର୍ଷ କାଲି ଜନ୍ମ ହେଇଛି ଆଜି ଆସିକିନା ବିରିୟାନୀ ଖାଉଛି କାଣ କହ ମୁଁ କ୍ୟାମେରା ଧରିକି ନ ବସିଛି ଫଟୋ ଉଠଉଛି ଆଜ୍ଞା ନମସ୍କାର କେନ୍ତା ଅଛନ୍ ଖାଇ ଆସିଲୁ ବାଏ ବାଏ ଖାଇ ଆସିବେ ଆମର ପେଟ ପୂଜା ସରିଲା ଏଇଟା ଏଣ୍ଡିଂ ଭିଡିଓ ଯିବା ଦେଖାଇବା କହ ପେଟ ପୂଜା ହେଇଗଲ ପେଟ ପୁରା ଟାଇଟ୍ ଭଲ ହେଲା ଜିଜେ ନେଇ ଦେଖି ଜିଜେ ନେଇ ଆସି ତ ଜଲ୍ଦି ଜଲ୍ଦି ଆସିକି ନା ଦେଖି ଦିଅ ସରି ଜଲ୍ଦି ଜଲ୍ଦି ଆସନ୍ତୁ କାଣ କରିବେ କଲେଜ ଛକ ଆସିବେ ଫିର୍ ଗଭର୍ଣ୍ଣମେଣ୍ଟ କଲେଜ ଆସିବେ ଫିର୍ ସିଧା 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 ଆସିବେ କଲେଜ ଫିଲ୍ଡର ଆର୍ ସିଧା ସିଧା ଆସିବେ ଫିର୍ ରାଇଟ୍ ସାଇଡ୍ ନାଇଁ ସରି ସରି ମୁଁ ନେଇ ଥାଏ ଆମ ହାତ ଦୁଖିଗଲା ଟିକେ ମୁଇଁ ତୁ କାଣ ବୋଲୁଥିଲି ଭୁଲିଗଲି ନା ତୋ ରାଇଟ୍ ସାଇଡ଼ରେ ଥିବା ଗ୍ରୀନ୍ ପାରାଡାଇସ୍ ତୁ ଯିଏ ଯିଏ ନେଇ ଦେଖି ଯିଏ ଯିଏ ନେଇ ଆସି ତ ଫଟାଫଟ ଆସନ୍ତୁ ଆଉ ପୁରା ଟେଷ୍ଟି ଟେଷ୍ଟି ଖାନା ମାନେ ଖାଇକିନା ଜାଣନ୍ତୁ ଆମେ ତ ବିରିୟାନୀ ଟେଷ୍ଟ କଲୁ ଆପଣମାନେ ଆସିକିନା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଖାନା ଖାଇକିନା ଟେଷ୍ଟ କରିକିନା ମୋତେ କହିବେ କି କେମିତି ଥିଲା ଆପଣମାନେ ହିଁ ମୋତେ ରିଭ୍ୟୁ ଦେବେ ପ୍ଲିଜ୍ ଜଲ୍ଦି ଜଲ୍ଦି ଆସନ୍ତୁ ଏଇଠିକୁ ଆଉ ଖାଇକିନା ମୋତେ କମେଣ୍ଟ ସେକ୍ସନ୍ରେ କୁହନ୍ତୁ କି କେମିତି ଟେଷ୍ଟ ଥିଲା ସୋ ଆଜି ପାଇଁ ଏତିକି ଟାଟା ଟାଟା ଟାଟା।